ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗର୍ଭବତୀ ହେବାର କେତୋଟି ପ୍ରାଥମିକ ଲକ୍ଷଣ ବିଷୟରେ ବତେଇବି। ପ୍ରେଗନାଣ୍ଟ ବା ଗର୍ଭବତୀ ହେବା ପ୍ରତ୍ୟେକ ମହିଳାଙ୍କ ଜୀବନର ଏକ ସୁଖଦ ଅନୁଭୂତି। ଗର୍ଭବତୀ ହେବାର ପ୍ରଥମ ସପ୍ତାହରୁ ମାଆମାନଙ୍କୁ ଉପଯୁକ୍ତ ଧ୍ୟାନ ଦେବାକୁ ହୋଇଥାଏ, କିନ୍ତୁ କିଛି ମହିଳାମାନେ ଗର୍ଭବତୀ ହେବାର ଲକ୍ଷଣ ଜାଣିପାରିନଥାନ୍ତି। ତେଣୁ ବେଳେବେଳେ ଗର୍ଭବତୀ ହେବାର ପ୍ରଥମ ସପ୍ତାହରେ ଏମିତି କିଛି କାର୍ଯ୍ୟ କରିଦେଇଥାନ୍ତି ଯାହାଫଳରେ ଗର୍ଭ ନଷ୍ଟ ହୋଇଯାଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି କେତୋଟି ପ୍ରାଥମିକ ଲକ୍ଷଣ ବିଷୟରେ ବତେଇବି ଯାହାଦ୍ୱାରା ଆପଣ ପ୍ରେଗନେଣ୍ଟ ହେବାର ପ୍ରଥମ ସପ୍ତାହରେ ହିଁ ଜାଣିପାରିବେ ଯେ ଆପଣ ଗର୍ଭବତୀ ଅଛନ୍ତି କି ନାହିଁ। ତେବେ ଚାଲନ୍ତୁ ଜାଣିବା ଏହି ଲକ୍ଷଣ ଗୁଡ଼ିକ ବିଷୟରେ। ପ୍ରଥମଟି ହେଲା ବାରମ୍ବାର ପରିସ୍ରା ଲାଗିବା। ଗର୍ଭବତୀ ହେବାର କିଛି ଦିନ ଭିତରେ ଶରୀରରେ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ କିଡ଼ନୀ ଦେଇ ଅଧିକ ରକ୍ତ ବିଶୋଧନ ହୋଇଥାଏ ଏବଂ ଶରୀରରେ ଅଧିକ ପରିସ୍ରା ତିଆରି ହୋଇଥାଏ। ତେଣୁ ଗର୍ଭବତୀ ହେବାର କିଛି ଦିନ ପରେ ବାରମ୍ବାର ପରିସ୍ରା ଲାଗିଥାଏ। ଦ୍ୱିତୀୟଟି ହେଲା କ୍ଳାନ୍ତି ଲାଗିବା। ଗର୍ଭଧାରଣ କରିବାର ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ଶରୀରରେ ପ୍ରୋଜେଷ୍ଟେରନ୍ ହର୍ମୋନର ପରିମାଣ ବଢ଼ିଯାଇଥାଏ, ଯାହାଫଳରେ ଥକା ଏବଂ କ୍ଳାନ୍ତି ଅନୁଭବ ହୋଇଥାଏ ଏବଂ ଦିନସାରା ନିଦ ଲାଗୁଥାଏ। ତେଣୁ ଯଦି ଆପଣଙ୍କୁ ଅଳ୍ପ କାମ କରି ଥକା ଅନୁଭବ ହେଉଥାଏ ତେବେ ଏହା ଗର୍ଭବତୀ ହେବାର ଲକ୍ଷଣ ହୋଇପାରେ। ତୃତୀୟଟି ହେଲା ଋତୁସ୍ରାବ ବନ୍ଦ ହେବା। ଋତୁସ୍ରାବ ବନ୍ଦ ହୋଇଯିବା ଗର୍ଭବତୀ ହେବାର ସବୁଠାରୁ ସ୍ପଷ୍ଟ ଲକ୍ଷଣ ବୋଲି ଧରାଯାଏ। ତେଣୁ ଯଦି ମାସିକ ଧର୍ମ ବନ୍ଦ ହୋଇଯାଏ ତେବେ ଘରେ ପ୍ରେଗନେନ୍ସି କିଟ୍ ଆଣି ପ୍ରେଗନେନ୍ସି ଟେଷ୍ଟ କରିବା ଉଚିତ। ଚତୁର୍ଥଟି ହେଲା ମିଜାଜରେ ପରିବର୍ତ୍ତନ ହେବା। ମୁଡ୍ ବା ସ୍ୱଭାବରେ ପରିବର୍ତ୍ତନ ଆସିବା ଗର୍ଭବତୀ ହେବାର ପ୍ରାଥମିକ ଲକ୍ଷଣ ମଧ୍ୟରୁ ଅନ୍ୟତମ। ଏହି ସମୟରେ ମହିଳାମାନେ କଥା କଥାରେ ଚିଡ଼ି ଯାଇଥାନ୍ତି। ମିଜାଜରେ ଏହି ପରିବର୍ତ୍ତନର କାରଣ ହେଉଛି ଶରୀରରେ ହର୍ମୋନାଲ ଚେଞ୍ଜେସ୍ ହେବା। ମୁଡ୍ରେ ପରିବର୍ତ୍ତନ ସମସ୍ତ ମହିଳାମାନଙ୍କଠାରେ ଅଲଗା ଅଲଗା ହୋଇଥାଏ, ଯେମିତିକି ଭଲ ଖରାପ ଭାବନା ମନରେ ଜାଗ୍ରତ ହେବା। କିଛି ମହିଳା ବହୁତ ଚିନ୍ତିତ ମଧ୍ୟ ହୋଇଯାଇଥାନ୍ତି। ପଞ୍ଚମଟି ହେଲା ଖାଇବାର ଗନ୍ଧରୁ ବାନ୍ତି ହେବା। ଗର୍ଭଧାରଣ କରିବାର ପ୍ରାଥମିକ ଅବସ୍ଥାରେ କେତେ ଗୁଡ଼ିଏ ଖାଦ୍ୟର ଗନ୍ଧରୁ ମହିଳାଙ୍କୁ ବାନ୍ତି ଲାଗିଥାଏ, ଯଥା ତେଲ ଭାଜି ଜିନିଷ, ସ୍ୟାଣ୍ଡୱିଚ୍, ଚାହା ଏବଂ କଫି ଇତ୍ୟାଦି। ତେଣୁ ଏମିତି କିଛି ଲକ୍ଷଣ ଥିଲେ ଆପଣ ପ୍ରେଗନେଣ୍ଟ ଥାଇପାରନ୍ତି। ଷଷ୍ଠଟି ହେଲା ସ୍ତନ ନରମ ହେବା। ଗର୍ଭବତୀ ହେବାର ଲକ୍ଷଣ ଆପଣଙ୍କ ସ୍ତନ ମଧ୍ୟ ଦେଇଥାଏ। ଗର୍ଭଧାରଣ କରିବାର ଦ୍ୱିତୀୟ ସପ୍ତାହରେ ଶରୀରରେ ହର୍ମୋନର ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ସ୍ତନ ସଫ୍ଟ ହୋଇଯାଇଥାଏ ଏବଂ ଏଥିରେ ସାମାନ୍ୟ ଦରଜ ମଧ୍ୟ ହୋଇଥାଏ। ସପ୍ତମଟି ହେଲା ଶରୀରର ତାପମାତ୍ରା ବଢ଼ିଯିବା। ପ୍ରେଗନେନ୍ସି ସମୟରେ ଶରୀରର ତାପମାତ୍ରା ନର୍ମାଲ ତାପମାତ୍ରାରୁ ଅଧିକ ହୋଇଯାଇଥାଏ। ସକାଳେ ଉଠିଲା ପରେ ଯଦି ଆପଣଙ୍କ ପାଟି ଭିତର ତାପମାତ୍ରା ନର୍ମାଲରୁ ଟିକେ ଅଧିକ ହୋଇଥାଏ ତେବେ ଏହା ଗର୍ଭବତୀ ହେବାର ପ୍ରାଥମିକ ଲକ୍ଷଣ ହୋଇପାରେ। ଅଷ୍ଟମଟି ହେଲା ଅଳ୍ପ ରକ୍ତସ୍ରାବ ହେବା କିମ୍ବା ମାଂସପେଶୀରେ କୁଞ୍ଚନ ହେବା। ବେଳେବେଳେ ଅଳ୍ପ ଅଳ୍ପ ରକ୍ତସ୍ରାବ ହେବା ଗର୍ଭଧାରଣ କରିବାର ପ୍ରାଥମିକ ଲକ୍ଷଣ ହୋଇପାରେ। ଏହି ସମୟରେ ତଳିପେଟର ମାଂସପେଶୀରେ କୁଞ୍ଚନ ଅନୁଭବ ହୋଇଥାଏ, ଏହାର କାରଣ ହେଉଛି ଗର୍ଭଧାରଣ ପରେ ଡିମ୍ବ ୟୁଟେରସ୍ର କାନ୍ଥରେ ସଂଲଗ୍ନ ହୋଇଥାଏ। ଏହି ସମୟରେ ଅଳ୍ପ ରକ୍ତସ୍ରାବ ହୋଇଥାଏ, ଏହି ରକ୍ତର ରଙ୍ଗ ବେଶୀ ଗାଢ଼ ହୋଇନଥାଏ ଏବଂ ଅଳ୍ପ ଦିନ ପାଇଁ ହୋଇଥାଏ। ନବମଟି ହେଲା କୋଷ୍ଠବଦ୍ଧତା। କୋଷ୍ଠବଦ୍ଧତା ମଧ୍ୟ ଗର୍ଭଧାରଣର ପ୍ରାଥମିକ ଲକ୍ଷଣ ହୋଇପାରେ। ଶରୀରରେ ପ୍ରୋଜେଷ୍ଟେରନ୍ ହର୍ମୋନର ପରିମାଣ ବଢ଼ିଯିବା କାରଣରୁ କ୍ଷୁଦ୍ରାନ୍ତ ଦେଇ ଖାଦ୍ୟ ଧୀରେ ଧୀରେ ପାସ୍ କରିଥାଏ, ଯାହା କୋଷ୍ଠବଦ୍ଧତା କରିଥାଏ। ଦଶମଟି ହେଲା ମୁଣ୍ଡ ବିନ୍ଧିବା। ଗର୍ଭଧାରଣ କରିବା ପରେ ଶରୀରରେ ରକ୍ତ ପ୍ରବାହ ଜୋର ହୋଇଥାଏ, ଯାହାଫଳରେ ସଦାବେଳେ ଅଳ୍ପ ଅଳ୍ପ ମୁଣ୍ଡ ବିନ୍ଧା ଅନୁଭବ ହୋଇଥାଏ। ଯଦି ଏହି ଲକ୍ଷଣ ଗୁଡ଼ିକ ମଧ୍ୟରୁ କୌଣସି ବି ଲକ୍ଷଣ ଆପଣଙ୍କଠାରେ ଦେଖାଯାଏ ତେବେ ପ୍ରେଗନେନ୍ସି କିଟ୍ ଆଣି ଘରେ ପରୀକ୍ଷା କରି ନିଅନ୍ତୁ, ତାପରେ ଡାକ୍ତରଙ୍କ ସହିତ ପରାମର୍ଶ କରିପାରନ୍ତି। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ପ୍ରେଗନେନ୍ସି ଏବଂ ହେଲ୍ଥ କେୟାର ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।